କଟକରେ ଆରମ୍ଭ ହେଲା ଜାତୀୟ ଅସି ଚାଳନା ପ୍ରତିଯୋଗିତା। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅସି ଚାଳନା ପ୍ରତିଯୋଗିତାରେ ଭାଗ ନେଇଛନ୍ତି କୁନି କୁନି ପିଲା। ଓଡ଼ିଶା ସମେତ 22ଟି ରାଜ୍ୟର 350ରୁ ଅଧିକ କୁନି କୁନି ଅସି ଚାଳନା ଖେଳାଳି ଏହି ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଓଡ଼ିଶା ଫେନ୍ସିଂ ଆସୋସିଏସନ ପକ୍ଷରୁ ଜାତୀୟ ପ୍ରତିଯୋଗିତାର ଆୟୋଜନ କରାଯାଇଛି। 12 ବର୍ଷରୁ କମ୍ ଓ ସବ୍ ଜୁନିୟର ବର୍ଗର ଖେଳାଳି ଜାତୀୟ ସ୍ତରରେ ନିଜ ନିଜ ରାଙ୍କ ପାଇଁ ଖେଳୁଛନ୍ତି। ଭଲ ପ୍ରଦର୍ଶନ କଲେ ଆନ୍ତର୍ଜାତୀୟ ସ୍ତର ପ୍ରତିଯୋଗିତା ପାଇଁ ଖେଳିବାର ସୁଯୋଗ ମିଳିବ ବୋଲି ଆଶା ରଖିଛନ୍ତି ଅନେକ ଖେଳାଳି। नासिक गया था अंडर 10 नेशनल के लिए, उसमें गोल्ड आया, फिर इंटरनेशनल गया था उसमें भी गोल्ड आया। हाँ जी, और अंडर 12 में ब्रॉन्ज आया था इंटरनेशनल में। इस बार भी पहले से बहुत टफ है पर बहुत अच्छा भी लग रहा है। मैंने टूर्नामेंट में अंडर 12 कंपटीशन में पार्टिसिपेट किया और मेरा उसमें ब्रॉन्ज मेडल आया रैंकिंग, और बहुत अच्छा लग रहा है यहाँ पे आके खेल के, बहुत अच्छा लगा। मुझे फेंसिंग में पूरे 5 साल हो गए फेंसिंग करते हुए, और अभी मैं अब तक 2 नेशनल खेल चुका हूँ, एक बार नासिक में और एक बार अब। नासिक में मैं अंडर 12 नेशनल खेला था जिसमें मेरा ब्रॉन्ज मेडल आया था, और इस बार भी खेला हूँ इसमें मेरा ब्रॉन्ज मेडल आया। ओडिशा सरकार भारत सरकार को सहयोगित ओडिशा फेंसिंग एसोसिएशन यह जातीय प्रतियोगितार आयोजन करिछि। ओलंपिक्स रे यह क्रीडार स्वतंत्र स्थान रहिछि। ଭାରତରୁ ଭଲ ଅସି ଚାଳନା ଖେଳାଳି ତିଆରି କରିବା ହେଉଛି ଫେନ୍ସିଂ ଆସୋସିଏସନର ମୂଳ ଲକ୍ଷ୍ୟ। ଅଲମ୍ପିକ୍ସରେ କିପରି ଭାରତ ଅସି ଚାଳନାରେ ମେଡାଲ ଆଣିପାରିବ ସେ ନେଇ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ବର୍ତ୍ତମାନ ଓଡ଼ିଶାରେ ଏହି କ୍ରୀଡ଼ାର ଚାହିଦା ଧୀରେ ଧୀରେ ବୃଦ୍ଧି ପାଉଛି। ଭୁବନେଶ୍ୱର ଓ ବଲାଙ୍ଗୀରରେ ଏହାର କେନ୍ଦ୍ର ହୋଇଥିବା ବେଳେ କଟକ ସହରରେ ମଧ୍ୟ ଅସି ଚାଳନା କେନ୍ଦ୍ର କରିବା ପାଇଁ ପ୍ରସ୍ତାବ ଦେଇଛି ସଂଘ। ଏଇଟା 3ଟା ବିଭାଗରେ ହେଉଛି ଟୁର୍ଣ୍ଣାମେଣ୍ଟ, ଯେମିତି ଅଣ୍ଡର 12 ଆଜିଠୁ ଆରମ୍ଭ ହେଲା କାଲି ସରିବ, ତାପରେ ଅଣ୍ଡର 10 ସେଇଟା କାଲିଠୁ ପରଦିନ ଆରମ୍ଭ ତାନ ସରିବ, ତାପରେ ଆମର ମାଷ୍ଟର ଯେଉଁଟାକି ଏବେ 40 ସେଇଟା ଆରମ୍ଭ ହେବ 17-18 2 ଦିନ, 18 ଦିନ କ୍ଲୋଜିଂ ଡେଟ୍। ଏଇଟା ଓପନ, ଯିଏ ଆସେ ସେ ଖେଳିପାରିବ। ସେମିତି ଏଠି ପ୍ରାୟ ନିୟର ଆବାଉଟ 20-22 ଷ୍ଟେଟ୍ ଆସୁଛନ୍ତି, କେଉଁଠୁ 10ଟା ପିଲା, କେଉଁଠୁ 30ଟା ପିଲା ଏମିତି ଆସୁଛନ୍ତି। ରାଙ୍କିଂ ଟୁର୍ଣ୍ଣାମେଣ୍ଟ ଏଥିରେ କୌଣସି ଇଏ ନାହିଁ, ଏଜ୍ ଲିମିଟ୍ କିଛି, ମାନେ ଓନ୍ଲି ଏଜ୍, କିନ୍ତୁ ରାଙ୍କିଂ ଟୁର୍ଣ୍ଣାମେଣ୍ଟ ଯିଏ ଆସେ ସେ ଖେଳିପାରିବ। ଏଇଠୁ ପିଲା ଆମର ବାହାରିବେ ଗ୍ରାସରୁଟ ପିଲା, ତାପରେ ଆମର ରହିବ ପୁରା 6 ମାସ, 2 ବର୍ଷ ଟାର୍ଗେଟ୍ ଦେଇଛନ୍ତି, 2 ବର୍ଷରେ ଆମେ ତାଙ୍କୁ ମେଡାଲ ଦେବୁ ସବ୍ ଜୁନିୟର ଅଣ୍ଡର 14ରେ। ପିଲାଙ୍କୁ ଆମେ ଯଦି ଇଣ୍ଡିପେଣ୍ଡେନ୍ସ ଛାଡ଼ିବୁ, ତାଙ୍କୁ ଫ୍ରିଲି ଛାଡ଼ିବୁ କି ଆପଣଙ୍କୁ ଯାହା ଇଚ୍ଛା ସେଇ ଗେମ୍ଟା ପିକ୍ କରନ୍ତୁ, ଚୁଜ୍ କରନ୍ତୁ, ତ ତାଙ୍କର ବି ଇଚ୍ଛା ବି ରହିବ, ସେ ଜବରଦସ୍ତି ଗୋଟେ ଇଚ୍ଛା ନଥିବ ଆଉ କେଉଁ ଗେମ୍ରେ ପଶିଯିବେ। ଯେମିତି ଏଇଠି ପିଲାମାନେ ଯେଉଁ ଫେନ୍ସିଂରେ ଅଛନ୍ତି, ଏତେ ଖୁସି ଲାଗିଲା, ଛୋଟ ବେଳୁ 1 ବର୍ଷରୁ 2.5 ବର୍ଷରୁ 3 ବର୍ଷରୁ ସେମାନେ ଏଇ ଗେମ୍ରେ ପଶିଛନ୍ତି। ଯଦି ଆମେ ଠିକ୍ ଭାବରେ ତାଙ୍କୁ କୋଚିଂ ଯୋଗାଡ଼ କରିପାରିବୁ ଆଉ ଭଲ ଭଲ ଇକ୍ୱିପମେଣ୍ଟ ଦେଇପାରିବୁ, ତ ଆମେ ଭାବୁଛୁ ଆହୁରି ପିଲା ଏମିତି ଗେମ୍ସରେ ଆସିବେ। ନ୍ୟାସନାଲ୍ ଲେଭେଲ୍ରେ ଯେହେତୁ ୟାର ବେଶୀ ଏକ୍ସପୋଜର ନାହିଁ, ବେଶୀ ପିଲା ଆସନ୍ତିନି, ତ ବହୁତ କମ୍ ସମୟରେ ସେମାନେ ଭଲ ରେକଗ୍ନିସନ୍ ପାଇପାରିବେ। ଓଡ଼ିଶା ଓ ଭାରତ ସରକାରଙ୍କ ମିଳିତ ସହଯୋଗରେ ଏହି କ୍ରୀଡ଼ାର ଆହୁରି କେମିତି ବିକାଶ ହୋଇପାରିବ ସେ ନେଇ ସମସ୍ତ ପ୍ରକାରର ପ୍ରୟାସ କରୁଛି ଓଡ଼ିଶା ଫେନ୍ସିଂ ଆସୋସିଏସନ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।